Jungle. ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖୁସି ଖବର। ଜମିରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ନିକଟରେ ଆସିଥିଲା ବହୁତ ବଡ଼ ଖୁସି ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ଏବେ ଦର୍ଶକ ବନ୍ଧୁ, ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କ କ୍ଷେତରେ ସିଜନର କାର୍ଯ୍ୟ ପାଇଁ 100% ସବସିଡି ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିରେ ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀଙ୍କୁ ପମ୍ପ ସେଟ୍ର ବ୍ୟବସ୍ଥା ମଧ୍ୟ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି ମିଟର ପିଛା 597 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ କ୍ଷୁଦ୍ର କୃଷକମାନଙ୍କୁ ପ୍ରାଥମିକତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆବେଦନ କରୁଥିବା କୃଷକ ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଉଚିତ। ଚାଷୀଙ୍କ ନାମରେ ଅତି କମରେ 40 ଡିସମିଲ ଜମି ରହିବା ଉଚିତ। କୃଷକ କ୍ଷେତର ଗଭୀରତା 70ରୁ 100 ମିଟର ମଧ୍ୟରେ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ମାଗଣା ବୋରିଂ ପାଇବା ପାଇଁ ଆପଣ